ପିଲାମାନେ ତୁମମାନଙ୍କୁ ଆର୍ଟ୍ସ ଏକାଡେମୀର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଠାରେ ପଢିବା +2 ତମର ଫାର୍ଷ୍ଟ ଇୟରର ରାଜନୀତି ବିଜ୍ଞାନର ଚାପ୍ଟର 1, ଯୋଉଟାକି ରହିଛି ତମ ରାଜନୀତି ବିଜ୍ଞାନର ସଂଜ୍ଞା, ଡେଫିନେସନ ଅଫ ପଲିଟିକାଲ ସାଇନ୍ସ। ସେ ବିଷୟରେ ଆମେ କଣ କରିବା ନା ସବିଶେଷରେ ଆମେ କଣ କରିବା ନା ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ରାଜନୀତି ବିଜ୍ଞାନ ହେଉଛି ଏକ ପ୍ରଗତିଶୀଳ ବିଜ୍ଞାନ। ପ୍ରଗତିଶୀଳ ବିଜ୍ଞାନ କହିଲେ କଣ ବୁଝ ପିଲାମାନେ? ନା ଯେତେବେଳେ ସମାଜର ପରିବର୍ତ୍ତନ ଚାଲିଛି ସେଇ ପରିବର୍ତ୍ତନ ଅନୁସାରେ ରାଜନୀତି ବିଜ୍ଞାନର ଯୋଉ ସଂଜ୍ଞା ବା ରାଜନୀତି ବିଜ୍ଞାନର ଯୋଉ ଗୁଡିକ ଅଛି, ଯୋଉ ତତ୍ତ୍ୱ ଗୁଡିକ ଅଛି, ସିଏ ପରିବର୍ତ୍ତିତ ହୋଇଥାଏ। ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ମଣିଷର ରାଜନୈତିକ ଆଚରଣ ଓ କାର୍ଯ୍ୟକଳାପ ତା ସହିତ ରାଜନୈତିକ ଅନୁଷ୍ଠାନ ମୁଖ୍ୟତଃ ରାଷ୍ଟ୍ର ସମ୍ପର୍କ ଅଧ୍ୟୟନ କରେ। এই ରାଜନୀତି ବିଜ୍ଞାନ ଯେତେବେଳେ ଆମେ ପଢିବା, ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ରହିବାକୁ ଭଲ ପାଏ ଏବଂ ସେ କଣ କରେ ନା ସମାଜ ଯୋଉ ରାଜନୈତିକ ଆଚରଣ ଯୋଉ ଆବଶ୍ୟକ ଅଛି ସେ ଆଚରଣ ଏବଂ ତାର କାର୍ଯ୍ୟକଳାପ ଏବଂ ରାଷ୍ଟ୍ର ସହିତ ତାର କିପରି ସମ୍ପର୍କ ଏବଂ ରାଷ୍ଟ୍ର ମଧ୍ୟରେ ଥିବା ସମସ୍ତ ରାଜନୈତିକ ଅନୁଷ୍ଠାନ ଗୁଡିକ ସହିତ କିପରି ସମ୍ପର୍କ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଏଇ ରାଜନୀତି ବିଜ୍ଞାନରେ କଣ କରାଯାଏ ନା ଆଲୋଚନା କରାଯାଏ ବା ଏଇଗୁଡିକ ହଉଛି ଆମ ରାଜନୀତି ବିଜ୍ଞାନର ବିଷୟବସ୍ତୁ ଅଟେ। ଏହା ସ୍ଥିର ସ୍ଥାୟୀ ବିନ୍ଦୁରେ ସୀମାବଦ୍ଧ ନୁହେଁ। ମୁଁ ଟିକେ ଆଗରୁ କହିଛି ଏଇଟା ହଉଛି କଣ ନା ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ଇଏ କଣ ହୁଏ, ସମାଜର ପରିବର୍ତ୍ତନ ଅନୁଯାୟୀ ପରିବର୍ତ୍ତିତ ହୋଇଥାଏ। ତେଣୁକରି ୟାକୁ ଆମେ ଗୋଟେ ସ୍ଥାୟୀ ବା ସ୍ଥିର ବିନ୍ଦୁରେ ଆମେ ଆବଦ୍ଧ କରି ରଖିପାରିବାନି। ତେଣୁକରି ସମାଜର ପରିବର୍ତ୍ତନ ଯେବେ ହବ, ସେ ପରିବର୍ତ୍ତନ ଅନୁଯାୟୀ ଇଏ ସବୁ କଣ ହବ, ଧୀରେ ଧୀରେ ତାର କଣ ହବ ନା ତାର ତତ୍ତ୍ୱ ଗୁଡିକ ବା ଥିଓରି ଗୁଡିକ ସବୁ ଚେଞ୍ଜ ହୁଏ। କାରଣ ରାଷ୍ଟ୍ରର ପ୍ରକୃତି, ରାଜନୈତିକ କାର୍ଯ୍ୟକଳାପ ସମୟ ଅନୁସାରେ ପରିବର୍ତ୍ତିତ ହୁଏ। ମୁଁ ଯୋଉ କଥାଟି କହିଲି ସେଇ କଥାଟି ଲେଖା ହେଇଛି ଯେ ସମୟ ଅନୁସାରେ ସବୁ କିଛି ପରିବର୍ତ୍ତିତ ହୁଏ। ତାପରେ ଆମେ ଦେଖିବା ଏଇ ଯୋଉ ରାଜନୀତି ବିଜ୍ଞାନଟା ପ୍ରାଚୀନ ଯୋଉ ନଗର ରାଷ୍ଟ୍ର ଗ୍ରୀସ ଏବଂ କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ଏବଂ ହଉଛି ଯୁଗର ଆଧୁନିକ କମ୍ପ୍ୟୁଟର ଇଣ୍ଟରନେଟ ଯୁଗ ପର୍ଯ୍ୟନ୍ତ କଣ ହେଇଛି, ୟାର ପରିସର ଓ ସଂଜ୍ଞା ବହୁ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଯେତେବେଳେ ଗ୍ରୀସ ନଗର ରାଷ୍ଟ୍ର ଯେତେବେଳେ ରାଜନୀତି ବିଜ୍ଞାନର ଆରମ୍ଭ ହୋଇଥିଲା ଏବଂ ସେଇ ସମୟରେ ସେଇ ପାଖାପାଖି ସମୟରେ ଭାରତରେ ଯୋଉ କୌଟଲ୍ୟଙ୍କ ଦ୍ଵାରା ଯୋଉ ଅର୍ଥଶାସ୍ତ୍ର ଏବଂ ସେ ଅର୍ଥଶାସ୍ତ୍ରରେ ମଧ୍ୟ ରାଜନୈତିକ ତତ୍ତ୍ୱ କିଛି ଆଲୋଚନା ହେଇଥିଲା, ସେ ସବୁ ତତ୍ତ୍ୱ ଗୁଡିକ ଆଜିର ଦିନରେ ତାହା କିଛିଟା ପରିମାଣରେ ପରିବର୍ତ୍ତନ ହେଇଛି। କାହିଁକି ନା ଯୁଗ ଆମର ଆଡଭାନ୍ସ କରିଛି, ଯୁଗ ଆସିକି କମ୍ପ୍ୟୁଟର ଇଣ୍ଟରନେଟର ଯୁଗ ଆସିକି ପହଞ୍ଚିଲାଣି। ତେଣୁକରି ଆମକୁ ସେଇ ପୁରୁଣା ତତ୍ତ୍ୱକୁ ପରିବର୍ତ୍ତନ କରିବାର ଆବଶ୍ୟକ। ଯେହେତୁ ରାଜନୀତି ବିଜ୍ଞାନ ଏକ ପ୍ରଗତିଶୀଳ ବିଜ୍ଞାନ, କୌଣସି ଏକ ବିନ୍ଦୁରେ ସୀମାବଦ୍ଧ ହୋଇ ରହିବ ନାହିଁ, ସେଥିପାଇଁ କଣ କରାହେଇଛି ନା ଇଏ କଣ ହେଇଛି ନା ସେ ଗ୍ରୀସର ଯୋଉ ନଗର ରାଷ୍ଟ୍ର ଏବଂ କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ସମୟରୁ ଇଏ କଣ ହେଇଛି, ଧୀରେ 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 କଣ ହେଇଛି, ପରିବର୍ତ୍ତିତ ହେଇ ଚାଲିଛି। ତାପରେ ଆମେ ଦେଖିବା ଏଇ ରାଜନୀତି ବିଜ୍ଞାନ ର ପାରମ୍ପରିକ ଓ ଆଧୁନିକ ରୂପ। ମୁଁ କହିଛି ଇଏ ଏକ ପ୍ରଗତିଶୀଳ ବିଜ୍ଞାନ, ତେଣୁକରି ପାରମ୍ପରିକ ଅର୍ଥାତ୍ ସେଇ ପରମ୍ପରା ଅନୁଯାୟୀ ଯୋଉଟା ଚାଲି ଆସିଛି, ଯୋଉଟା ପୁରୁଣାରୁ ଚାଲି ଆସିଛି, ଏବଂ ତା ସହିତ ମୁଁ ତମକୁ କହିବି ଆଉ କଣ ନା ଆଧୁନିକ ସ୍ୱରୂପ, ଅର୍ଥାତ୍ ବର୍ତ୍ତମାନ ଯୁଗ ସ୍ୱରୂପ ନେଇ କିପରି ୟାର ସଂଜ୍ଞା ଗୁଡିକ ପରିବର୍ତ୍ତିତ ହୋଇ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ ମୁଁ ଏଠି ଗୋଟେ କଣ କରିଛି ନା ପାରମ୍ପରିକ ସ୍ୱରୂପ ଏପଟର ଆଧୁନିକ ସ୍ୱରୂପ ବିଷୟରେ, ଉଭୟ ବିଷୟରେ ମୁଁ କଣ ଅଛି ଏକ ଟେବୁଲ ଫର୍ମରେ ରଖିଛି। ତୁମେ ମାନେ ଚାହିଁଲେ ଏକ ସ୍କ୍ରିନଶଟ ନେଇପାରିବ। ପ୍ରଥମେ ଦେଖିବା ପାରମ୍ପରିକ ସ୍ୱରୂପ, ଅର୍ଥାତ୍ ପୂର୍ବରୁ କିପରି ଥିଲା ନା ତତ୍ତ୍ୱମୂଳକ, କେବଳ ଥିଓରିଟିକାଲ ଥିଲା। ଯାହା ଗୋଟେ ଆମେ ଥିଓରିଟିକାଲି ଆମେ କଣ କରୁଥିଲେ, ଯାହା ରାଜନୈତିକ ବିଶାରଦ ମାନେ କହିଦଉଥିଲେ ତାକୁ ଆମେ ଗ୍ରହଣ କରୁଥିଲେ। କିନ୍ତୁ ଆଧୁନିକ ସ୍ୱରୂପରେ ତା ବୈଜ୍ଞାନିକ ଆସିଯାଇଛି। ଅର୍ଥାତ୍ ଯାହା ଆମେ କହିବା କେବଳ ଥିଓରିଟିକାଲ କରିଲେ ହବନି, ତାକୁ ବୈଜ୍ଞାନିକ ବିଶ୍ଳେଷଣ କରିବା ଦ୍ୱାରା ହିଁ ସେ କଣ ହେଇପାରିବ ନା ସେ ଗ୍ରହଣ ଯୋଗ୍ୟ ହେଇପାରିବ। କେବଳ କୌଣସି ଥିଓରିକୁ ଆମେ ଗ୍ରହଣ କରିବା ନାହିଁ, ଗୋଟେ ବିଶ୍ଳେଷଣ ସଂଶ୍ଳେଷଣ ପରେ ଆମେ ହିଁ ତାର ସ୍ୱରୂପକୁ ଗ୍ରହଣ କରିବା। ଆଗରୁ କଣ ଥିଲା, ଆନୁଷ୍ଠାନିକ ଥିଲା। ଅନୁଷ୍ଠାନ ଅର୍ଥାତ୍ ରାଷ୍ଟ୍ର ଯାହା କହୁଥିଲା ବା ରାଷ୍ଟ୍ରର ଥିବା ଅନୁଷ୍ଠାନ ଗୁଡେ ଯାହା କହୁଥିଲେ ସେଇଆ ହିଁ ମାନିବାକୁ ପଡିଲେ। କିନ୍ତୁ ବର୍ତ୍ତମାନ ସେଇଆ ନୁହେଁ, ଆମକୁ ବାସ୍ତବବାଦୀ ହବାକୁ ପଡିବ। ରାଷ୍ଟ୍ରର ଅନୁଷ୍ଠାନ ବା ରାଷ୍ଟ୍ର ଯାହା କହିବ ସିଏ ବାସ୍ତବ ସ୍ଥିତିକୁ ଲକ୍ଷ୍ୟ କରି କହିବ। ସେତେବେଳେ ମୂଲ୍ୟ ଭିତ୍ତିକ ଥିଲା। ମୂଲ୍ୟ ଭିତ୍ତିକ ଅର୍ଥାତ୍ ମାନେ ଯେକୌଣସି ଯୋଉ ମାନେ ପରମ୍ପରା ଯୋଉ ତାଙ୍କର ନୀତି ନିୟମ ଯୋଉ ଯେମିତି ଚାଲିଥିଲା ସେଇଭଳିଆ ସେମାନେ ନିୟମ ପ୍ରସ୍ତୁତି କଲେ। କିନ୍ତୁ ବର୍ତ୍ତମାନ ବ୍ୟବହାରିକ
ସେ ପୁରୁଣା ନୀତି ନିୟମ ନୁହେଁ, ବର୍ତ୍ତମାନ କୋଉ ନିୟମକୁ ବ୍ୟବହାର କରାଯାଇ ପାରିବ ତାରି ଉପରେ ଆଧାରିତ ଆଧୁନିକ ବିଜ୍ଞାନର ବର୍ତ୍ତମାନ ଯୋଉ ସ୍ୱରୂପ ରହିଛି। ବର୍ତ୍ତମାନ ସେତେବେଳେ ଶିକ୍ଷାର 4 ଘଣ୍ଟା ବୋଧେ ସୀମିତ ଥିଲା, ଅର୍ଥାତ୍ ସ୍କୁଲ ମାନଙ୍କରେ ବା ବିଦ୍ୟାଳୟ ମାନଙ୍କରେ ସେଇ ଜିନିଷ ଗୁଡିକ ପଢା ହେଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରାଜନୀତିର ପରିସର ବର୍ତ୍ତମାନ ବ୍ୟକ୍ତି ଆଉ ଗୋଷ୍ଠୀର ସମ୍ପୃକ୍ତି ଆସିଗଲାଣି। ଏଠି କେବଳ ବିଦ୍ୟାଳୟର 4 କାନ୍ଥ ନୁହେଁ, ବ୍ୟକ୍ତି ବା ଗୋଷ୍ଠୀ ବା ସମାଜ କିପରି ଉପକୃତ ହବ ସେ ବିଷୟରେ ବର୍ତ୍ତମାନ ଆଧୁନିକ ସ୍ୱରୂପ ହଉଛି। ତାପରେ ଦେଖିବା ମାନବ ସେବାର ପ୍ରତ୍ୟକ୍ଷ ଉପଭୋଗ ହୋଇପାରୁନଥିଲା, କାରଣ ଯେହେତୁ ଇଏ କଣ ଥିଲା ନା ତତ୍ତ୍ୱମୂଳକ ଥିଲା, ଆନୁଷ୍ଠାନିକ ଥିଲା। ତେଣୁକରି ମାନବର ସୁବିଧା ହଉ କି ନ ହଉ ତାକୁ ପାଳନ କରାହେଲା। କିନ୍ତୁ ବର୍ତ୍ତମାନ ଇଏ ଯେହେତୁ ସାଇଣ୍ଟିଫିକ ବୈଜ୍ଞାନିକ ବାସ୍ତବତା ଆସିଯାଉଛି, ସେଥିପାଇଁ ଇଏ କଣ ହଉଛି ନା ବ୍ୟବହାରିକ ଜୀବନରେ ପ୍ରତ୍ୟେକ ଉପଯୋଗୀ ହଉଥିବା ଭଳିଆ ଜିନିଷ ଏଇଟାରେ କଣ ହଉଛି ପାଳନ କରାଯାଉଛି। ତାପରେ ଆମେ ଦେଖିବା ଯୋଉ ଏଇ ରାଜନୀତି ବିଜ୍ଞାନର କେତେକ ପାରମ୍ପରିକ ସଂଜ୍ଞା ଯୋଉଗୁଡିକ ପୁରାତନ ରାଜନୀତି ବିଶାରଦ ମାନେ ଦେଇଛନ୍ତି। ତାଙ୍କ ଭିତରେ ପ୍ରଥମେ ଅଛନ୍ତି ପ୍ରଫେସର R.N. ଗ୍ରିଫିଥ୍। ସେ କହୁଛନ୍ତି ରାଜନୀତି ବିଜ୍ଞାନ ହଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ। ଦେଖ ପିଲାମାନେ, ସେମାନେ କେବଳ ସେ ଅନୁଷ୍ଠାନକୁ ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି ରାଜନୀତି ବିଜ୍ଞାନ ହଉଛି କେବଳ ରାଷ୍ଟ୍ର ସରକାର ଅଧ୍ୟୟନ, ଜନସାଧାରଣ କଥା ନାହିଁ ଏଠି। ତେଣୁକରି ଦେଖ ପିଲାମାନେ, ଇଏ କଣ ହେଇଛି ନା ଇଏ ହଉଛି ଏକ ପାରମ୍ପରିକ ସଂଜ୍ଞା। ରାଜନୀତି ବିଜ୍ଞାନ ହଉଛି ରାଷ୍ଟ୍ର ଓ ସରକାରଙ୍କର ଏକ ଅଧ୍ୟୟନ। ସେହିପରି ପ୍ରଫେସର J.W. ଗାର୍ନର କହିଛନ୍ତି ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ର ଶେଷ ହୁଏ। ସିଏ ବି ସେଇ ଫୋକସ କଲେ, ରାଷ୍ଟ୍ର ମାନେ ସେଇ ଅନୁଷ୍ଠାନିକ ଭିତ୍ତିକ କଲେ ଯେ ରାଷ୍ଟ୍ରର ଆରମ୍ଭ ହୁଏ, ରାଷ୍ଟ୍ରର ଶେଷ ହୁଏ। ଆଉ କୌଣସି କଥା ଏଠି ଆଲୋଚନା କଲେ ନାହିଁ। ତାପରେ ଆମେ ଦେଖିବା ଆଉ ଜଣେ ହଉଛି ରାଜନୀତି ବିଶାରଦ, ଫରାସୀର ରାଜନୀତି ବିଜ୍ଞାନୀ ପଲ ଜେନେଟ୍। ସିଏ କଣ କହିଲେ, ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେଇ ଅଂଶ ଯାହା ରାଷ୍ଟ୍ରର ମୂଳ ଭିତ୍ତି ଅଟେ ଏବଂ ସରକାରର ନୀତି ବିଷୟରେ ଆଲୋଚନା କରେ। ସିଏ ସେଇ କଥାକୁ ହିଁ ବୁଲେଇ ବାଲେଇ କହିଲେ ଯେ ଇଏ ହଉଛି ସେଇପରି ସାମାଜିକ ବିଜ୍ଞାନ ଯାହା ରାଷ୍ଟ୍ରର ମୂଳ ଭିତ୍ତି, ସେଇ ମୂଳରେ ସେଇ ରାଷ୍ଟ୍ର ଏବଂ ରାଷ୍ଟ୍ରର ଗୋଟିଏ ଅଂଶ ହଉଛି ସରକାର। ସେଇ ସରକାରଙ୍କ ବିଷୟରେ ଇଏ କଣ କରେ ନା ଆଲୋଚନା କରେ। ତାପରେ ଆମେ ଯଦି ଦେଖିବା ପ୍ରଫେସର R.G. ଗେଟେଲ, ସିଏ କଣ କହିଲେ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଓ ରାଜନୈତିକ ସଂଗଠନ, ରାଜନୈତିକ ତତ୍ତ୍ୱ ଏଇମାନଙ୍କ ବିଷୟରେ ଆଲୋଚନା କଲେ। ତେଣୁକରି ପିଲାମାନେ ଇଏ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ରାଜନୈତିକ ସଂଗଠନ, ରାଜନୈତିକ ତତ୍ତ୍ୱ ମାନଙ୍କର ଇଏ କଣ କରେ ନା ଅଧ୍ୟୟନ କରେ। ସେଇ ରାଷ୍ଟ୍ର କଥାକୁ ହିଁ ସେମାନେ ବାରମ୍ବାର କଣ କରୁଛନ୍ତି ନା ଉଚ୍ଚାରଣ କରୁଛନ୍ତି। ତାପରେ ଆମେ ଦେଖିବା ଆଧୁନିକ ସଂଜ୍ଞା। ଆଧୁନିକ ସଂଜ୍ଞା ଭିତରେ ତମର ଆସିଲେ କଣ, ପ୍ରଫେସର H.J. ଲାସ୍କି। ଇଏ କଣ କହିଲେ ନା ରାଜନୀତି ବିଜ୍ଞାନ ଅଧ୍ୟୟନ ସଂଗଠିତ ରାଷ୍ଟ୍ର ସମ୍ପର୍କିତ ଜୀବନର ତମର କଣ ନା ଉଦ୍ବେଗ ରଖେ, ଅର୍ଥାତ୍ ଲାଇଫ। ମାନେ ଦେଖ ସେ କହୁଛି ରାଜନୀତି ବିଜ୍ଞାନ, ଏ ଦେଖ ରାଷ୍ଟ୍ର କତରୁ ଟିକେ ଉହରି ଆସିଲେ, ରାଜନୀତିର ଅଧ୍ୟୟନ ସଂଗଠିତ ରାଷ୍ଟ୍ର ସମ୍ପର୍କିତ ମଣିଷର ଜୀବନର କଣ କରେ ନା ଉଦ୍ବେଗ ରଖେ। ତାମାନେ ଏଠି ରାଷ୍ଟ୍ର ସହିତ ମଣିଷକୁ ସମ୍ପୃକ୍ତ କଲେ କିଏ ନା H.J. ଲାସ୍କି। ସେଇପରି ଲାୱେଲ ଏବଂ କ୍ୟାପଲାନ, ଇଏ ଦୁଇ ଜଣ କଣ କହିଲେ, ସିଏ କହିଲେ ରାଜନୀତି ବିଜ୍ଞାନ ହଉଛି କ୍ଷମତାର ସଂଯୋଜନା, ସହଭାଗ ଏବଂ ସମ୍ପର୍କୀୟ ଅଧ୍ୟୟନ। ଦେଖ ପିଲାମାନେ, ସେ କଣ କହିଲେ କ୍ଷମତାର ସଂରଚନା, ଆଉ କ୍ଷମତା କାହା ପାଖରେ ରହିବ, ସହଭୋଗ କିପରି କଣ ହବ, ସେୟାରିଂ ହବ, ଏ ବିଷୟରେ କହିଲେ। ଅର୍ଥାତ୍ ଏଠି ରାଷ୍ଟ୍ର ସହିତ ଏଠି କଣ କଲେ ନା ନାଗରିକ ମାନଙ୍କୁ ସମ୍ପୃକ୍ତି କରିଦେଲେ। ତେଣୁକରି ଏମାନେ ହଉଛନ୍ତି କଣ ନା ଆଧୁନିକ ତମର ରାଜନୀତି ବିଜ୍ଞାନର ଯୋଉ ସଂଜ୍ଞା ପ୍ରଦାନ କରିଥିବା ରାଜନୈତିକ ବିଶାରଦ। ସେଇପରି ଆଉ ଜଣେ ଅଛନ୍ତି କଣ ନା ପ୍ରଫେସର ଡେଭିଡ ଇଷ୍ଟନ। ସିଏ କଣ କହିଲେ ନା ସିଏ କହିଲେ ପିଲାମାନେ, ସିଏ କହିଲେ ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟାଙ୍କନର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ। ପ୍ରାଧିକାରିକ ବଣ୍ଟନ ଅର୍ଥାତ୍ କ୍ଷମତା ଗୁଡିକ ବା ମୂଲ୍ୟାଙ୍କନ ଭ୍ୟାଲୁ ଗୁଡିକ ସମାଜର କେଉଁମାନଙ୍କ ସ୍ତରରେ ବଣ୍ଟାଯିବ। ଏ ତ ରାଷ୍ଟ୍ର ରହିଲା, କିନ୍ତୁ କେଉଁମାନଙ୍କ ସ୍ତରରେ ବଣ୍ଟାଯିବ। ଅର୍ଥାତ୍ ଇଏ କଣ କଲେ, କ୍ଷମତାକୁ
ରାଷ୍ଟ୍ର ସହିତ ନାଗରିକ ପାଖକୁ ଆଣିଲେ। ଏଇ ଦେଖିବ ତମ ଯୋଉ ପୂର୍ବରୁ ସ୍ଲାଇଡ୍ ରେ ଯୋଉ ମୁଁ ତମକୁ କହିଥିଲି ଯୋଉ ମାନେ ଯୋଉମାନଙ୍କ ସଂଜ୍ଞା କହିଥିଲି ଏଇ ସମୟର ଫରାସୀ ରାଷ୍ଟ୍ରବିଜ୍ଞାନୀ ପାଉଲ ଜେନେଟ୍ କୁହ ବା ଆର୍ଜି ଗେଟେଲ କୁହ ବା ତମର ପ୍ରଫେସର ଆର୍ଏନ୍ ଗିଲଖ୍ରିଷ୍ଟ କୁହ ବା ପ୍ରଫେସର ଜେ.ଡବ୍ଲ୍ୟୁ ଜ୍ଞାନର କୁହ, ଏମାନେ କେବଳ ରାଷ୍ଟ୍ର ଉପରେ ଫୋକସ କରୁଥିଲେ। କିନ୍ତୁ ପରବର୍ତ୍ତୀ ଯୋଉ ଆଧୁନିକ ଯୋଉ ସଂଜ୍ଞା ପ୍ରଦାନ କରିଥିବା ପ୍ରଫେସର ଜେସ୍ ଲାସ୍କି, ଲାୱେଲ, କ୍ୟାଫେନ୍, ଇଏ ସବୁ କଣ କଲେ ନା ରାଷ୍ଟ୍ର ସହିତ ଇଏ ନାଗରିକ ମାନଙ୍କୁ ଯୋଡି ଦେଇଥିଲେ। ତେଣୁକରି ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡିଓଟି ଯଦି ଭଲ ଲାଗୁଥିବ ତେବେ ତମେ କଣ କରିବ ନା ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ମୁଁ କଣ କରିବି, ପରବର୍ତ୍ତୀ ଭିଡିଓ ଗୁଡିକ ମୁଁ ଅପଲୋଡ କରିଦେବି।